ସକାଳ ପ୍ରାୟ 11ଟା ସମୟ ହୋଇଥିଲା। ଜିଲ୍ଲାର ଆଇପିଏସ୍ ଅଧିକାରୀ କମଲ ନେଗୀ ଏକ ଅଟୋରେ ବସିଥିଲେ। ଅଟୋ ଚାଳକଙ୍କର ଆଦୌ ଧାରଣା ନଥିଲା ଯେ ତାଙ୍କ ଅଟୋରେ ବସିଥିବା ମହିଳା ଜଣକ କେହି ସାଧାରଣ ମହିଳା ନୁହନ୍ତି, ବରଂ ଜିଲ୍ଲାର ଆଇପିଏସ୍ ଅଧିକାରୀ। କମଲ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଏବଂ ଦେଖିବାକୁ ଜଣେ ସାଧାରଣ ମହିଳାଙ୍କ ପରି ଲାଗୁଥିଲେ। ସେ ନିଜ ଭାଇଙ୍କ ବିବାହରେ ଯୋଗ ଦେବା ପାଇଁ ଛୁଟି ନେଇ ଅଟୋରେ ଘରକୁ ଯାଉଥିଲେ। କମଲ ଭାବିଥିଲେ ଯେ ନିଜ ଭାଇଙ୍କ ବିବାହରେ ସେ ଜଣେ ଆଇପିଏସ୍ ଅଧିକାରୀ ଭାବରେ ନୁହେଁ, ବରଂ କେବଳ ଜଣେ ଭଉଣୀ ଭାବରେ ଯିବେ। ଅଟୋ ଚଳାଉଥିବା ବେଳେ ଡ୍ରାଇଭର ମୋହନ କହିଲା, ମ୍ୟାଡ଼ାମ, ଆପଣଙ୍କ ଯୋଗୁଁ ମୁଁ ଏହି ରାସ୍ତାରେ ଯାଉଛି, ନଚେତ୍ ମୁଁ ଏହି ରାସ୍ତାରେ ବହୁତ କମ୍ ଯାଏ। ଆଇପିଏସ୍ ଅଧିକାରୀ କମଲ ଅଟୋବାଲାଙ୍କୁ ପଚାରିଲେ, କିନ୍ତୁ କାହିଁକି ଭାଇ, ଏହି ରାସ୍ତାରେ କ'ଣ ଅସୁବିଧା ଅଛି? ଅଟୋ ଡ୍ରାଇଭର ମୋହନ କହିଲା, ମ୍ୟାଡ଼ାମ, ଏହି ରାସ୍ତାରେ କିଛି ପୋଲିସ ଛିଡ଼ା ହୋଇଥାନ୍ତି। ଆମ ଅଞ୍ଚଳର ଯେଉଁ ଇନ୍ସପେକ୍ଟର ଅଛନ୍ତି ସେ ବିନା କାରଣରେ ଅଟୋର ଚାଲାଣ କାଟନ୍ତି ଏବଂ ଅଟୋବାଲାଙ୍କ ଠାରୁ ବିନା କୌଣସି ଭୁଲରେ ଟଙ୍କା ଆଦାୟ କରନ୍ତି। ଯଦି ଇନ୍ସପେକ୍ଟରଙ୍କ କଥା ନ ମାନନ୍ତି ତେବେ ସେ ଲୋକଙ୍କ ସହ ମାରପିଟ କରନ୍ତି। ଆଜି ଜାଣିନି ମୋ ଭାଗ୍ୟରେ କ'ଣ ଲେଖା ଅଛି। ଭଗବାନ କରନ୍ତୁ ଏହି ସମୟରେ ସେହି ଇନ୍ସପେକ୍ଟର ଯେମିତି ରାସ୍ତାରେ ନ ମିଳନ୍ତୁ, ନଚେତ୍ ସେ ବିନା ଭୁଲରେ ମୋ ଠାରୁ ଟଙ୍କା ଆଦାୟ କରିବେ। ଆଇପିଏସ୍ କମଲ ନେଗୀ ମନେ ମନେ ଭାବୁଥିଲେ, କ'ଣ ସତରେ ଏହି ଅଟୋ ଡ୍ରାଇଭର ଯାହା କହୁଛି ତାହା ସତ? କ'ଣ ସତରେ ଏଠାକାର ଥାନାର ଇନ୍ସପେକ୍ଟର ଏତେ ଭୁଲ କାମ କରୁଛନ୍ତି? କିଛି ବାଟ ଆଗକୁ ଯିବା ପରେ ସେମାନେ ଦେଖିଲେ ଯେ ରାସ୍ତା କଡ଼ରେ ଇନ୍ସପେକ୍ଟର ହାତୀରାମ ନିଜ ସାଥୀମାନଙ୍କ ସହ ଛିଡ଼ା ହୋଇ ଗାଡ଼ି ଯାଞ୍ଚ କରୁଥିଲେ। ଅଟୋଟି ତାଙ୍କ ସାମ୍ନାରେ ପହଞ୍ଚିବା ମାତ୍ରେ ଇନ୍ସପେକ୍ଟର ହାତୀରାମ ଲାଠିରେ ଇସାରା କରି ଅଟୋକୁ ଅଟକାଇ ଦେଲେ। ତାପରେ ଇନ୍ସପେକ୍ଟର ହାତୀରାମ ରାଗରେ କହିଲେ, ଆରେ ଅଟୋବାଲା, ତଳକୁ ଓହ୍ଲା। ତୋ ବାପାର ରାସ୍ତା କି ଏତେ ଜୋରରେ ଅଟୋ ଚଲାଉଛୁ? କାନୁନର କୌଣସି ଭୟ ନାହିଁ କି? ଚାଲ ଏବେ ଶୀଘ୍ର 5,000 ଟଙ୍କାର ଚାଲାଣ ଭର। ଏତିକି କହି ଇନ୍ସପେକ୍ଟର ଚାଲାଣ ବହି ବାହାର କଲେ। ଡ୍ରାଇଭର ମୋହନ ଡରି ଡରି କହିଲା, ସାର୍, ମୁଁ କୌଣସି ନିୟମ ଭାଙ୍ଗି ନାହିଁ। ଆପଣ କେଉଁ କଥା ପାଇଁ ଚାଲାଣ କାଟୁଛନ୍ତି? ଦୟାକରି ଏମିତି କରନ୍ତୁ ନାହିଁ। ମୋର କୌଣସି ଭୁଲ ନାହିଁ। ଏବେ ମୋ ପାଖରେ ଏତେ ଟଙ୍କା ମଧ୍ୟ ନାହିଁ। ମୁଁ ଆପଣଙ୍କୁ 5,000 ଟଙ୍କା କେଉଁଠୁ ଦେବି? ଏହା ଶୁଣି ଇନ୍ସପେକ୍ଟର ହାତୀରାମ ଆହୁରି ରାଗିଗଲେ। ସେ ଉଚ୍ଚସ୍ୱରେ କହିଲେ, ମୋ ସାମ୍ନାରେ ବେଶୀ ପାଟି କରନି। ଟଙ୍କା ନାହିଁ ତ ଅଟୋ କ'ଣ ମାଗଣାରେ ଚଳାଉଛୁ? ଶୀଘ୍ର ଅଟୋର କାଗଜପତ୍ର ବାହାର କର। କେଉଁଠି ଏହି ଅଟୋ ଚୋରିରେ ତ ନୁହେଁ? ଡ୍ରାଇଭର ତୁରନ୍ତ ସବୁ କାଗଜ ବାହାର କରି ଦେଖାଇଦେଲା। କାଗଜ ସବୁ ଠିକ୍ ଥିଲା, ସବୁକିଛି ସମ୍ପୂର୍ଣ୍ଣ ଥିଲା। କିନ୍ତୁ ଇନ୍ସପେକ୍ଟର ହାତୀରାମ ତଥାପି କହିଲେ, କାଗଜ ତ ଠିକ୍ ଅଛି, କିନ୍ତୁ ଚାଲାଣ ତ ଭରିବାକୁ ହିଁ ପଡ଼ିବ। ଏବେ 5,000 ନୁହେଁ ତ 3,000 ହିଁ ଦେଇଦେ, ନଚେତ୍ ତୋର ଏହି ଅଟୋକୁ ଏବେ ସିଜ୍ କରିଦେବି। ପାଖରେ ଛିଡ଼ା ହୋଇଥିବା ଆଇପିଏସ୍ କମଲ ନେଗୀ ଏସବୁ କିଛି ଧ୍ୟାନର ସହ ଦେଖୁଥିଲେ ଏବଂ ଶୁଣୁଥିଲେ। ସେ ଦେଖିଲେ ଯେ କିପରି ଇନ୍ସପେକ୍ଟର ହାତୀରାମ ଜଣେ ଗରିବ, ଅସହାୟ ଏବଂ ପରିଶ୍ରମୀ ଅଟୋ ଡ୍ରାଇଭରକୁ ବିନା କାରଣରେ ହଇରାଣ କରୁଥିଲେ, ତାଙ୍କଠାରୁ ଟଙ୍କା ଆଦାୟ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କ ମନରେ ରାଗ ତ ଆସିଲା, କିନ୍ତୁ ସେ ନିଜକୁ ଶାନ୍ତ ରଖିଲେ, ଯେମିତି ପ୍ରଥମେ ସମ୍ପୂର୍ଣ୍ଣ ସତ୍ୟ ଜାଣିପାରିବେ।